ମୋହନପୁର ଜଙ୍ଗଲରେ ଭାଲୁ ଆଉ ଠେକୁଆ ଦୁଇ ସାଙ୍ଗ ଥିଲେ। ସେ ଦୁଇ ଜଣ ପୁରା କର୍ମ କରିଥିଲେ। କିଛି କାମ ନ କରି କେବଳ ଗଛ ମୂଳେ ହିଁ ବସି ରହୁଥିଲେ। ଦିନକର କଥା, ଭାଲୁ ଠେକୁଆ ପାଖକୁ ଯାଇ କହିଲା, "ଆରେ ଠେକୁଆ ଭାଇ, କଣ ଖବର?" "କଣ କହିବି ଭାଲୁ ଭାଇ, ଆଜି ପାଖରେ ପଇସା ନାହିଁ, କିନ୍ତୁ ଭୋକ ପ୍ରବଳ ହେଲାଣି। କଣ କରିବି?" "ହଁ ହଁ ଠେକୁଆ ଭାଇ, ମତେ ବି ଭାରି ଭୋକ ହେଲାଣି। ମୋ ପାଖରେ ବି ପଇସା ନାହିଁ। କଣ କରିବା ଏବେ?" "ଆରେ ଭାଲୁ ଭାଇ, ମୋ ପାଖରେ ଗୋଟେ ଆଇଡିଆ ଅଛି। ଚାଲ, ଆମେ ପାଖ ଶିକାରୀର ବାଡ଼ିରୁ ଗଛ ଚୋରି କରିବା।" "ହଁ ହଁ ଠେକୁଆ ଭାଇ, ଗୋଟେ କାମ କରିବା। ମୁଁ ଯାଉଛି ଡାଳ ଚୋରି କରିବି, ଆଉ ତୁ ଯା ପାଣି ନେଇକି ଆସିବୁ।" "ଠିକ ଅଛି ଭାଲୁ ଭାଇ।" ଆହା କହିକି ଦୁଇ ଜଣ ନିଜ ନିଜ କାମରେ ବାହାରିଗଲେ। ଏହିଭଳି ଭାବେ ଦୁଇ ଜଣ ଜିନିଷ ଚୋରି କରି ଜଙ୍ଗଲର ଶେଷ ମୁଣ୍ଡରେ ପହଞ୍ଚିଗଲେ।